ଆଜିଠାରୁ ଦୁଇଦିନିଆ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାକୁ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ସ୍ଥାନୀୟ ଛଉ ପଡ଼ିଆରେ ଆୟୋଜିତ ହେବାକୁ ଥିବା ବିକାଶ ମେଳାରେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିବା ସହିତ ଏକ ସାଧାରଣ ସଭାରେ ଜନତାଙ୍କୁ ଉଦ୍ବୋଧନ ଦେବେ। ଏଥିପାଇଁ ଜିଲ୍ଲା ପ୍ରଶାସନରେ ତତ୍ପରତା ଦେଖାଦେଇଛି। ସାଧାରଣ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀଙ୍କର ଏହା ହେଉଛି ପ୍ରଥମ ମୟୂରଭଞ୍ଜ ଜିଲ୍ଲା ଗସ୍ତ। ଜନତାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଆରାଧ୍ୟ ମହାପ୍ରଭୁ ଶ୍ରୀ ହରିବଳଦେବଜୀ ଏବଂ ମା ଅମ୍ବିକାଙ୍କୁ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ, ଏବଂ ସର୍କିଟ୍ ହାଉସ୍ରେ ବିଭିନ୍ନ ବିଭାଗର ସମୀକ୍ଷା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଠି ମୟୂରଭଞ୍ଜର ବିକାଶ ପାଇଁ ଯାହା ଯାହା କରୁଛନ୍ତି, ଯାହା ଯାହା କରିବେ, ସେସବୁ ବାବଦରେ ମଧ୍ୟ ଜିଲ୍ଲାର ବିଧାୟକମାନଙ୍କ ସହିତ, ନେତୃମଣ୍ଡଳୀ ସହିତ ଆଲୋଚନା ହେବ, ଏବଂ ବିଭିନ୍ନ ପ୍ରକାର ସଫଳତା ଯେଉଁମାନେ ଜିଲ୍ଲାରେ ପାଇଛନ୍ତି ସେମାନଙ୍କ ପାଇଁ ମଧ୍ୟ ସରକାର ଚିନ୍ତା କରିକି କିଛି ପରିକଳ୍ପନା ରଖିଛନ୍ତି। ଏବଂ ଏହି ପ୍ରବାସ କାର୍ଯ୍ୟକ୍ରମରେ ମୟୂରଭଞ୍ଜର ରୂପରେଖ ଆଗାମୀ ଦିନରେ କେମିତି ବଦଳିବ ତାକୁ ମଧ୍ୟ ଆଧାର କରିକି ଏ ପ୍ରବାସ କାର୍ଯ୍ୟକ୍ରମ କରୁଛନ୍ତି, ଏବଂ ମୟୂରଭଞ୍ଜର ଉନ୍ନତି ପାଇଁ ସଦା ସର୍ବଦା ମୋହନ ସରକାର ଆଗଭର ରହିକି ପ୍ରଥମ ଥର ପାଇଁ ଆମ ଜିଲ୍ଲାକୁ ଗସ୍ତକୁ ଆସିଥିବାରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ। ଲାଷ୍ଟ 10-100 ଡେଜ୍ ଯେଉଁଟା ସକ୍ସେସଫୁଲ୍ ଏଚିଭମେଣ୍ଟ ହେଇଛି ତାକୁ ଲୋକମାନଙ୍କ ପାଖରେ ଅଣାଯିବ, ଏବଂ ବହୁତ ପ୍ରକାର ନୂଆ ନୂଆ କାମ ମାନେ ରାଜ୍ୟରେ ଚାଲିଛି, ଲୋକ ଜାଣିବାର ବି ଆବଶ୍ୟକ ଅଛି, ସେଥିପାଇଁ ଆମେ ଲୋକମାନେ ବି ଆସିବେ ଏବଂ ଷ୍ଟଲ୍ ବନାଉଛୁ ସ୍ପେଶାଲି। ଏଥର ଆମେ ଆମେ ଯେମିତି ମୁଁ କହିଲି ଅଲରେଡ଼ି, ଆମେ ଟୁରିଜିମ୍କୁ ଟିକେ ଫୋକସ୍ ବେଶୀ କରୁଛୁ, ବିକଜ୍ ପଟେନ୍ସିଆଲ୍ ବହୁତ ଅଛି। ଲୋକ ମୟୂରଭଞ୍ଜ ଖାଲି ଖାଲି ଶିମିଳିପାଳ ଭାବୁଛନ୍ତି, କିନ୍ତୁ ଶିମିଳିପାଳ ଛାଡ଼ିକି ବହୁତ କିଛି କଳା ସଂସ୍କୃତି ଉପରେ ଆମେ ଫୋକସ୍ କରିବା। ତ ଟୁରିଜିମ୍କୁ ଗୋଟେ ଆମର ଷ୍ଟଲ୍ ଦିଆହେଉଛି, ସେଥିରେ ବି ତାଙ୍କର କ୍ଲଷ୍ଟର ଯେଉଁଟା ଆଇଡେଣ୍ଟିଫାଏ କରିଛନ୍ତି ସେଇଟା ଫୋକସ୍ କରାଯିବ। ସବୁ ଡିପାର୍ଟମେଣ୍ଟର କ୍ଲଷ୍ଟର ଅଛି, ଟୋଟାଲ 50ଟା ସରି ସବୁ ଡିପାର୍ଟମେଣ୍ଟର ଷ୍ଟଲ୍ ଅଛି, ପାଖାପାଖି 50ଟା ଷ୍ଟଲ୍ ଆମେ କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।